ଆରେ କୁଆଡ଼େ ସବୁ ଚାଲିଲ ତମେ ସବୁ? ଆମକୁ ତ ଡାକିଲନି, ଏକା ଏକା କଣ ପଳଉଛ? ସେ ସବୁ ପାପଲି ସବୁ ଖାଇଦେଲୁ, ମତେ ଦେଲୁନି? ମୁଁ ଜରି ଖାଇବି, ସବୁ ଖାଇଦେଲା। ଆମର ନୂଆ ମେମ୍ବର ଅଛନ୍ତି, ତାକୁ ପ୍ରଥମେ ଦେଖାଯାଉଛି। ଦୁଇ ସେକେଣ୍ଡ ଅଫ୍ କରିକି ତାପରେ ମୁଁ ଆସୁଛି। ସାର୍ କଣ ଅଛି? ସାର୍ କୁଆଡ଼େ ଯାଉଛୁ? ନାଣ୍ଡୁଲ କୁଆଡ଼େ ଯାଉଛୁ? ସାର୍ ଇଫେକ୍ଟ ବଢିଆ ହଉଛି। କୋଉ କୁଆରେ? ସେ ଜାଣେ। ଆରି ଆରି ଆସ, ଆରି ଆସ, ଆରି ଆଣ୍ଡୁଲା ପିଠା ଖାଇବୁ? ନା ନା ନା, ଇଏ ଆମ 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 ନାତୁଣୀ ନଣ୍ଡା। ନଣ୍ଡା ତୋ ଦାନ୍ତ କେବେ ଉଠିବ? ବାଡ଼େ ବାଡ଼େ ହେଇଗଲେ। ଭଲ ନା? ସେଥିରେ କଣ ଦୋଳି ଖେଳି ହବ? ସେ ଭାଙ୍ଗିଯିବ, ସେଥିରେ ଖେଳି ହବନି। ନାଣ୍ଡୁରୁ ଭାଙ୍ଗିଯିବ, ସେ ଖେଳି ହବନି ସେଥିରେ। ପାପଲି କୁଆଡ଼େ ଯାଉଛୁ? ପାପଲି ସେଥିରେ ଓଳିଲା ଦେଖି ଦେଖ। ଆରେ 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 ଏବେ ତ ଆଉ ନାହିଁ। ଆପଲି କଣ ଆମେ ବୁଲିବାକୁ ନେଲୁନି କୁଆଡେ? ତୁ ଆମକୁ ନେଇଥାନ୍ତୁ ନା? ଆସ ପଳେଇବା, ଆସ ପଳେଇବା। ଫାଇନାଲି ଆମର ଘରକୁ ଆଇଛୁ ଗେଷ୍ଟ ହେଇକି, ସେ ଆସିଗଲେ। ଏବେ ତମେ ଟିକେ ମୋଟା ଦେଖିଦେଲେ ଷ୍ଟିକର ଲଗେଇବ, ଯୋଉ ହସୁଥିବ ଦାନ୍ତ ଯୋଉ ବାହାର କରିକି ସେଇ ଷ୍ଟିକର ଲଗେଇବ, ମାନେ ଯୋଉ ଭିଡ଼ ପାଖରେ। ଫାଇନାଲି ଆସିଗଲୁ। ଆଉ କଣ କହୁଥିଲୁ କହିଲୁ? ଆଉ କଣ ପାଇଁ ଆସିଲୁ ତାହେଲେ? ମୋ ଭାଇ ମାନେ ଆଜି ଆମ ଘରକୁ ଆସିଲୁ, ମୁଁ ବହୁତ ଖୁସି। ଆରେ ଆରେ ଆମ ପାଇଁ ଆଜି ବିରିୟାନୀ ବନେଇବୁ? ଟିକେ ହଁ ବନା, ଜଲ୍ଦି ବନା। କଣ ଗୋଟେ ସିକ୍ରେଟ କଥା ଚାଲିଛି ଏଠି ଦେଖିବା ଚାଲ। ଏଇ କଣ ଛୁଆ ଦେଇଯିବା? ଆନା କଣ ଦେଇଛ? ଆନା କଣ ଦେଇଛ? କପି ଦେଇଛ? କାମୁଡୁନି ଟିକେ ଆଗ। ଦେଖ ତାଙ୍କ କାନ କେଡେ କେଡେ ଠିଆ ଠିଆ ନାଇଁ ଲାଗେ ନା, ବିଚିଡି ଯିବ।
कॉफी कलर टा बढ़िया है।